ବର୍ଷର ପୁଅ ନିଜ ମାଆକୁ ଘର ଭିତରେ ଅନ୍ୟ ପୁରୁଷ ସାଙ୍ଗରେ ସମ୍ପର୍କ କରିବାର ଦେଖିଦେଲା। ଆଉ ତାପରେ ତା ମା ସେଇ ପୁଅ ସହିତ ଯାହା କଲା, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିକି ଆପଣ ସମସ୍ତଙ୍କର ହୋସ୍ ଉଡ଼ିଯିବ। କିନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଭଗବାନ ଶିବଙ୍କ ଭକ୍ତ ଅଟନ୍ତି, ତାଙ୍କୁ ଆପଣଙ୍କ ଆରାଧ୍ୟ ମାନନ୍ତି, ତାହେଲେ କମେଣ୍ଟସରେ ହର ହର ମହାଦେବ ନିଶ୍ଚୟ ଲିଖିଦିଅନ୍ତୁ। ସଦା ତାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ ସବୁବେଳେ ବରସୁଥାଉ। ଏହି ଘଟଣାଟି ଆରମ୍ଭ ହୁଏ ଓଡ଼ିଶାର ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଟିକିରାଗୁଡ଼ା ଗ୍ରାମରୁ। ସେଠି ଗୋଟିଏ ଛୋଟ ଗରିବ ପରିବାର ରହୁଥିଲା। ଏହି ପରିବାରରେ ସେମାନେ 4 ଜଣ ରହୁଥିଲେ। ଗଣେଶ ପଟେଲ, ଯିଏକି 12 ବର୍ଷର ପିଲା, ତା ବାପାଙ୍କ ନାଁ ଦଶମୁ, ତା ମା ନାଁ ଗୀତା ଆଉ ତା ଭଉଣୀର ନାଁ ପୁଲ ପଟେଲ ଥିଲା। ଦଶମୁ ପଟେଲ ଚାଷବାସ କାମ କରିକି ତା ପରିବାରକୁ ଚଳାଉଥିଲା। ଏହି ଘଟଣାଟି ଆରମ୍ଭ ହୁଏ 6 ଏପ୍ରିଲ 2024ରୁ। ଗଣେଶ ପଟେଲ ଅର୍ଥାତ୍ ଦଶମୁ ପଟେଲର ପୁଅ, ଯେହେତୁ ସେଦିନ ଶନିବାର ଦିନ ଥିଲା, ତ ଗଣେଶ ପଟେଲକୁ ହାଫ୍ ଡେ ଛୁଟି ମିଳିଲା। ତ ଏଥିପାଇଁ ସେ ଘରକୁ ଜଲ୍ଦି ପଳେଇ ଆସିଲା ଆଉ ମାକୁ କହିଲା, ମା, ମୁଁ ଟିକେ ପୋଖରୀ ପଟେ ଟଏଲେଟ୍ ଯାଇକି ଆସୁଛି। ମା କହିଲେ, ହଁ, ଜଲ୍ଦି ଯାଇକି ଆସେ, ଖାଇବୁ। ଏମିତି ସମୟ ବିତିବାର ଲାଗିଲା। ଗୋଟେ ଘଣ୍ଟା ଗଲା, 2 ଘଣ୍ଟା ଗଲା, ମା ଜଗି ଜଗି ରହିଲା। ତାପରେ ମା ଭାବିଲା କି ଆଜି ଶନିବାର ଦିନ ସମସ୍ତଙ୍କର ହାଫ୍ ଡେ ଛୁଟି ହେଇଛି, ତ ପିଲାମାନଙ୍କ ସାଙ୍ଗରେ କୋଉଠି ଖେଳୁଥିବ। କିନ୍ତୁ ଯେମିତି ଯେମିତି ସମୟ ବିତିବାର ଲାଗିଲା, ସନ୍ଧ୍ୟା ହେଇଗଲା, ତ ତା ମା ବହୁତ ଚିନ୍ତିତ ହେଇଗଲା। ଗଳି ଭିତରକୁ ବାହାରିକି ସେ ଯୋଉ ଯୋଉ ପିଲାମାନଙ୍କ ସହିତ ଖେଳୁଥିଲା, ଯୋଉମାନଙ୍କ ସହିତ ପଢୁଥିଲା, ସେମାନଙ୍କୁ ପଚାରିବା ଆରମ୍ଭ କଲା। କିନ୍ତୁ ସମସ୍ତେ କହିଲେ କି ଆମେ ଦେଖିନୁ, ଘଣ୍ଟେ ବେଳେ ସ୍କୁଲରୁ ଆସିଲା ବେଳେ ହିଁ ଦେଖିଥିଲୁ। ସେ ଗାଁ ଦାଣ୍ଡରେ ୟା ଘରେ ତା ଘରେ ପଚରା ପଚରି କରିକି ଫାଇନାଲି ସେ ପୋଖରୀ ପଟକୁ ଗଲା। କିନ୍ତୁ ସେ ପୋଖରୀ ପଟେ ବି କିଏ ନଥିଲେ। ଏପଟେ ଅନ୍ଧାର ହେଇ ଯାଉଥାଏ। ଏମିତି ଖୋଜି ଖୋଜି ତା ମା ଘରକୁ ଆସିକି ପୁଣି ଥରେ ଦେଖିଲା। ଭାବିଲା କି କାଳେ ଆସିଯାଇଥିବ, କିନ୍ତୁ ଏପର୍ଯ୍ୟନ୍ତ ବି ଆସିନଥିଲା। ଏତିକି ଭିତରେ ତା ବାପା ଦଶମୁ ପଟେଲ କାମରୁ ଘରକୁ ଆସିଲେ। ଗୀତା ପଟେଲ କହିଲା, ଆମ ପୁଅ ଆଜି 2ଟା ବେଳେ ବାହାରିକି ଏପର୍ଯ୍ୟନ୍ତ ଆସିନି। ଘଣ୍ଟେ ବେଳେ ସ୍କୁଲ ପଟରୁ ଆସିଲା, କହିଲା କି ପୋଖରୀ ପଟେ ଟଏଲେଟ୍ ଯାଇକି ଆସିବି। ମୁଁ କହିଲି ହଁ। ତାକୁ ଜଗି ଜଗି ରହିଲେ। ଗୋଟେ ଘଣ୍ଟା ଗଲା, 2 ଘଣ୍ଟା ଗଲା, ତାପରେ ବି ଆସିଲାନି। ତ ମୁଁ ଖୋଜିବା ପାଇଁ ବାହାରିଲି, ସବୁ ପିଲାମାନଙ୍କୁ ପଚାରିଲି, ହେଲେ କିଏ ବି ଦେଖିନାହାନ୍ତି କହିଲେ। ସେ ପୋଖରୀ ପଟେ ବି ଗଲେ, ହେଲେ କୋଉଠି ପାଇଲେନି। ଏକଥା ଶୁଣିକି ଦଶମୁ ପଟେଲର ହୋସ୍ ଉଡ଼ିଗଲା। ସେମାନେ ଗାଁର ସମସ୍ତଙ୍କ ଘରେ ଯାଇ ଯାଇ ପଚାରିବାର ଲାଗିଲେ। ଏମିତି ସମୟ ବିତିବାର ଲାଗିଲା। 9ଟା ହେଇଗଲା, 10ଟା ହେଇଗଲା, ଅଧିକ ରାତି ହେଇଗଲା, ହେଲେ ବି ପିଲା କୋଉଠି ବି ମିଳିଲାନି। ଗୀତା ପଟେଲ କାନ୍ଦି କାନ୍ଦି ତାର ହାଲତ ଖରାପ ହେଇଯାଇଥିଲା। ସେଇ ରାତ୍ରିରେ ହିଁ ସେଇ ସମୟରେ ଯାଇକି ପୋଲିସ ଷ୍ଟେସନରେ ଗୋଟେ କମ୍ପ୍ଲେନ୍ ଦେଇଥିଲେ। କହିଲେ କି ଆମ ପିଲା କାଲି 2ଟା ବେଳଠୁ ଆମ ଗାଁ ପୋଖରୀ ପଟେ ଯାଇକି ମିସିଂ ଅଛି। ଆମେ ବହୁତ ଖୋଜିଲୁ, କିନ୍ତୁ କୋଉଠି ବି ପାଇଲୁନି। ସେ ରାତି ଗଲା। ପରବର୍ତ୍ତୀ ଦିନ ସକାଳେ ତାଙ୍କ ଗାଁ ପାଖରେ ଗୋଟିଏ ଛୋଟ ଜଙ୍ଗଲଟିଏ ଥାଏ। ଆଉ ସେଇ ଜଙ୍ଗଲର ଗୋଟିଏ ଗଛ ତଳେ ଗୋଟିଏ ଗାଈ ଚରାଳି ଛେଳି ମେଣ୍ଢି ଚରାଇଲା ବେଳେ ହଠାତ୍ ଦେଖିଲା ଯେ ସେ ଗଛ ତଳେ ଗୋଟିଏ ରକ୍ତାକ୍ତ ଗୋଡ଼ ଦେଖାଗଲା। ଆଉ ଯେମିତି ଗାଈ ଚରାଳି ସେ ଗୋଡ଼ ପାଖକୁ ଗଲା ଆଉ ଦେଖିଲା, ସେଇ ଗୋଡ଼ଟା କୁ ଗୋଟିଏ 12-13 ବର୍ଷର ପିଲାର ଗୋଡ଼ ପରି ଦେଖାଯାଉଥିଲା। ସେ ପ୍ରଥମେ ସାଙ୍ଗେ ସାଙ୍ଗେ ସେ ଗାଁର ଗୋଟିଏ ଲୋକଙ୍କୁ ଫୋନ କଲା ଆଉ ଗାଁ ଲୋକ ସମସ୍ତେ କୁଆକୁ ହେଇକି ସେ ଜାଗାକୁ ଦୌଡ଼ି ପଳେଇ ଆସିଲେ। ଗୀତା ପଟେଲ ଆଉ ଦଶମ ପଟେଲକୁ ବି ଲାଗିଲା ଯେ ସିଏ ହିଁ ଆମ ପୁଅ ହେଇଥିବ। ଆଉ ଯେତେବେଳେ ସେମାନେ ପାଖକୁ ଆସି ଦେଖିଲେ, ସେ ଗୋଡ଼ଟା ଗଣେଶ ପଟେଲର ଡାହାଣ ଗୋଡ଼ ଥିଲା। ବାପା ମା ବଡ଼ ବିକଳରେ ସେଠି କାନ୍ଦିବାର ଲାଗିଲେ। ଗୀତା ପଟେଲ ସେଠି କିଛି ସମୟ ପାଇଁ ବେହୋସ ହେଇକି ପଡ଼ିଗଲା। 2 ଜଣଙ୍କ ହାଲତ ଖରାପ ହେଇଗଲା। ସେଠିକାର ଲୋକମାନେ ପୋଲିସକୁ ଫୋନ କଲେ। ପୋଲିସ ସାଙ୍ଗେ ସାଙ୍ଗେ ଧାଇଁ ଆସିଲା। ତ ଗାଁ ଲୋକଙ୍କୁ ଯାହା ଲାଗିଲା କି ଏଟା ନିଶ୍ଚୟ କୋଉ କଳା ଯାଦୁ କି ତନ୍ତ୍ର ବିଦ୍ୟା କରିବା ଲୋକ ହିଁ ଏସବୁ କରିଛି। ତ ପୋଲିସ ସେ ଗାଁର ଲୋକଙ୍କୁ କହିଲା କି ତମ ଗାଁରେ ଯେତିକି ଗୁଣି ଗାରେଡ଼ି ତନ୍ତ୍ର ବିଦ୍ୟା ଶିଖିବା ଲୋକ ରହିଛନ୍ତି, ସମସ୍ତଙ୍କୁ ଡାକି ଆଣ। କିନ୍ତୁ ଯେତେବେଳେ ସେମାନଙ୍କୁ ଷ୍ଟ୍ରିକ୍ଟଲି ପଚରାଗଲା, ତ ସେମାନେ କହିଲେ କି ଆମେ ଏ ବିଷୟରେ କିଛି ଜାଣିନୁ। ୟା ପରେ ପୋଲିସ ନେଇକି ତାର ଇନଭେଷ୍ଟିଗେଟିଂ ଡଗ୍ସ ଗୁଡାକ ଛାଡ଼ିଲା। ସେ କୁକୁରମାନେ ଫ୍ରିଲି ଯୁଆଡ଼େ ଯୁଆଡ଼େ ଯୋଉ ବାସ୍ନା ଆସୁଥିଲା, ଯୁଆଡ଼ୁ ସେଇ ବଡିଟା ଆସିଥିଲା, ସେପଟେ ଫଲୋ କରି କରି ସେଇ ଘରକୁ ଗଲା ଯୋଉ ଘରୁ ସେ ବଡିଟା ଆସିଥିଲା। ପୋଲିସ ସେଇ କୁକୁର ପଛେ ପଛେ ଗଲା। କୁକୁରର ଇଣ୍ଡିକେସନଟା ପୋଲିସ ବୁଝିପାରିଲାନି। ସେ ପୁଣି ଥରେ ସେ କୁକୁର ନେଇକି ସେଇ ଜାଗାକୁ ଗଲା ଯୋଉ ଜାଗାରେ ଏ ଘଟଣା ଘଟିଥିଲା। ସେ କୁକୁରକୁ ପୁଣି ଥରେ ଇନଭେଷ୍ଟିଗେସନ ପାଇଁ ସେଠି ଚଢ଼ାଗଲା। ଆଉ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହଉଛି, ସେ କୁକୁରଟା ପୁଣି ଥରେ ସେଇ ଘରକୁ ଗଲା। ପୋଲିସ ପଛେ ପଛେ ଗଲା, ସେ ଘର ସାମ୍ନାରେ ଛିଡ଼ା ହେଲା। ପୋଲିସକୁ କିଛି ବି ବୁଝା ପଡୁନଥିଲା, ସେ କୁକୁରଟା ବାରମ୍ବାର ସେ ଘରକୁ କାହିଁକି ନେଇ ଆସୁଥିଲା। ଇନଭେଷ୍ଟିଗେସନଟା ଏମିତି ଜାରି ରଖିଲେ। ଗୋଟେ ଦିନ ଗଲା, 2 ଦିନ ଗଲା, ଆଉ ପୋଲିସକୁ ହଠାତ୍ ଲାଗିଲା ଆମେ ତ ସବୁ ଜାଗାରେ ଖୋଜିଲେ, କିନ୍ତୁ କୋଉଠି ପାଇଲେନି ତାକୁ। କିନ୍ତୁ ଆମେ ଯେତେବେଳେ ଇନଭେଷ୍ଟିଗେସନ ପାଇଁ ଡଗ୍ ଲଗେଇଥିଲେ, ସେ କୁକୁରଟା ତାଙ୍କରି ଘରେ ବାର ବାର କାହିଁକି ଯାଉଥିଲା? ଏଇ ଉପରେ ପ୍ରଶ୍ନ ରଖିକି ସାଙ୍ଗେ ସାଙ୍ଗେ ପୋଲିସ ଯାଇକି ଦଶମ ଘର ସାମ୍ନାରେ ଛିଡ଼ା ହେଇଗଲା। ଦଶମ ଘରୁ ବାହାରି ଆସିଲା ଆଉ ପୋଲିସକୁ ଦେଖି ପଚାରିଲା, ସାର୍, କିଛି କ'ଣ ମିଳିଲା କି ସାର୍? ପୋଲିସ କହିଲା, ଆମେ ସବୁ ଜାଗାରେ ଖୋଜି ସାରିଲୁ, କିନ୍ତୁ ତାକୁ କୋଉଠି ବି ପାଇଲୁନି। ଏବେ କେବଳ ତମରି ଘର ବାକି ରହିଛି। ହୁଏତ ତମରି ଘରେ କିଛି ଗୋଟେ ଏମିତି ଘଟିଛି। ଆମକୁ ଏବେ ଇନଭେଷ୍ଟିଗେଟ୍ କରିବାର ଅଛି। ଆପଣମାନେ ଆମକୁ କୋଅପରେଟ୍ କରନ୍ତୁ। ପୋଲିସ ପଚାରିଲା, ଯୋଉଦିନ ତମ ପିଲା ମିସିଂ ହେଲା, ସେଦିନ ତମ ଘରେ କିଏ ଆସିଥିଲା? ଦଶମୁ ପଟେଲ କହିଲା, ସାର୍, ମୁଁ କାମରେ ଯାଇଥିଲି। ପୋଲିସ ପଚାରିଲା, ଘରେ କିଏ ଥିଲା? ଗୀତା ପଟେଲ କହିଲା, ସାର୍, ମୁଁ ଥିଲି। ସେଦିନ ତମ ଘର ପାଖରେ କିଏ ଆସିଥିଲା? ଆଉ ଯେମିତି ଗୀତା ପଟେଲ କହୁଥିଲା କି ନାଇଁ ସାର୍, କିଏ ଆସିନଥିଲେ, ଏତିକି ବେଳେ ସେ ଜାଗାରେ ଉପସ୍ଥିତ ଗାଁର ଗୋଟିଏ ଲୋକ ଦେଖିଥିଲା। କହିଲା, ହଁ ସାର୍, ଗୋଟିଏ ଲୋକ ଆସିଥିଲା ଆଉ ସେ ଲୋକ ଏମାନଙ୍କର ବଣଜା ଅଟେ, ଏଇ ଗାଁରେ ହିଁ ରୁହେ। ତା ନାଁ ହଉଛି ସମାଧାନ ପଟେଲ। ପୋଲିସ ତାକୁ ସାଙ୍ଗେ ସାଙ୍ଗେ ଡକେଇବା ପାଇଁ କହିଲା ଆଉ ପଚାରିଲା, ତମେ କାଲି ଏ ଘରେ ଆସିଥିଲ? ସମାଧାନ ପଟେଲ କହିଲା, ହଁ ସାର୍, ଇଏ ମୋର ମାମୁଁ ମାଇ ଘର, ମୁଁ ସବୁଦିନ ଆସେ। ପୋଲିସ ସେ ସମାଧାନ ପଟେଲକୁ ଥାନାକୁ ନେଇଗଲା। ତାକୁ ବସେଇଲେ ଆଉ ପୋଲିସ ଅନ୍ଧାରରେ ଗୋଟେ ତୀର ଚଲେଇଲା ପ୍ଲାନ୍ କରିକି। କହିଲା, ଆମେ ଜାଣିଗଲୁଣି, ଏଇ କାମଟା କେବଳ ତମର। ସମାଧାନ ପଟେଲ ଡରିଗଲା ଆଉ ସାଙ୍ଗେ ସାଙ୍ଗେ ସ୍ୱୀକାର କରିନେଲା, ସାର୍ ସାର୍ ସାର୍, ମୁଁ ସେ କାମ କରିନି ସାର୍, ମୋ ସାଙ୍ଗ ସିଏ କରିଛି। ପୋଲିସ ପଚାରିଲା, କୋଉ ସାଙ୍ଗ ତୋର? କହିଲା, ସାର୍, ରାଜେନ୍ଦ୍ର ପଟେଲ। ସାଙ୍ଗେ ସାଙ୍ଗେ ପୋଲିସ ତାକୁ ନେଇକି ରାଜେନ୍ଦ୍ରକୁ ଧରି ପକାଇ ଥାନାକୁ ନେଇ ଆସିଲେ। ଫ୍ରେଣ୍ଡସ୍, ଏବେ ଯୋଉ ଲଜ୍ଜାଜନକ ଅଦ୍ଭୁତ ଘଟଣା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ତାହା ଶୁଣିକି ଆପଣମାନଙ୍କୁ ସତରେ ଲାଗିବ ଯେ କଳିଯୁଗ ଚାଲିଛି ଆଉ କିଛି ବି ସମ୍ଭବ ଅଟେ। ପ୍ରକୃତରେ ସମାଧାନ ପଟେଲ ତା ମାମୁଁ ମାଇ ଘରେ ସବୁଦିନ ଯାଉଥିଲା ଆଉ ସେତେବେଳେ ଯାଉଥିଲା ଯେତେବେଳେ ଦଶମୁ ପଟେଲ ଘରେ ରହୁନଥିଲା। ଆଉ ପ୍ରତିଦିନ ଏମିତି ଯାଉ ଯାଉ ସମାଧାନ ପଟେଲ ଆଉ ତା ମାଇ ସାଙ୍ଗରେ ଗୋଟେ ଖରାପ ସମ୍ପର୍କ ସୃଷ୍ଟି ହେଇଗଲା। ଆଉ ସେମାନେ ପ୍ରାୟ ସବୁଦିନେ, ଯୋଉଦିନ ମାନଙ୍କରେ ପିଲାମାନେ ସ୍କୁଲ ଯାଉଥିଲେ, ଦଶମୁ ପଟେଲ କାମକୁ ପଳଉଥିଲା, ସେଦିନ ଇଏ ଆସିକି ମାମୁଁ ମାଇ ହେଇକି ବହୁତ ମଜା କରୁଥିଲେ। ଏମିତି କିଛି ଦିନ ଚାଲିଲା। ତାପରେ ହଠାତ୍ ସେଇ ସମାଧାନ ପଟେଲର ସାଙ୍ଗ ରାଜେନ୍ଦ୍ର ବିଶ୍ୱାସ ସେମାନଙ୍କୁ ଏମିତି ହବାର ଦେଖିଥିଲା। ସେ ଦି ଜଣ ଡରିଗଲେ ଆଉ ସମାଧାନ ପଟେଲ ତା ସାଙ୍ଗ ରାଜେନ୍ଦ୍ର ବିଶ୍ୱାସକୁ କହିଲା, ଭାଇ, ତୁ ଯଦି ମଜା କରିବାକୁ ଚାହୁଁଛୁ ତାହେଲେ ତୁ ବି କରିପାରୁ, କିନ୍ତୁ କାହାକୁ କହିବୁନି। ଏହା ଶୁଣିକି ରାଜେନ୍ଦ୍ର ବିଶ୍ୱାସ ବଡ଼ ଚଞ୍ଚଳିତ ହେଇକି ଉଠି ପଡ଼ିଲା, ବହୁତ ଖୁସି ହେଇଗଲା। ସେଦିନ ଗୋଟିଏ ଦିନ ମଜା କଲେ। କିଛି ଦିନ ଏମିତି ଚାଲିଲା। ଆଉ ଏଇ ଘଟଣାଟି ହେଉଛି 4 ଏପ୍ରିଲ 2024ର, ଯୋଉଦିନ ଗଣେଶ ପଟେଲ, ଯେହେତୁ ସେଦିନ ଶନିବାର ଥିଲା, ସ୍କୁଲରୁ ଘଣ୍ଟେ ବେଳେ ଛୁଟି ପାଇକି ଘରକୁ ଜଲ୍ଦି ପଳେଇ ଆସିଲା। ଘରକୁ ପହଞ୍ଚିଲା ଆଉ ମାକୁ କହିଲା, ମା, ଟିକେ ମୁଁ ପୋଖରୀ ପଟେ ଟଏଲେଟ୍ ଯାଇକି ଆସୁଛି, ଆସିଲେ ଖାଇବି। ମା ଏପଟେ ହଁ କହିକି ଜଗି ଜଗି ରହିଲା। ଏତିକି ଭିତରେ ସୁଯୋଗ ଦେଖି ସେ ରାଜେନ୍ଦ୍ର ବିଶ୍ୱାସ ଆସିଲା। ଗୀତା ପଟେଲ କହିଲା, ମୋ ପୁଅ ସେ ପୋଖରୀ ପଟେ ଯାଇଛି, ଏବେ ପଳେଇ ଆସିବ, ତମେ ପଳାଅ। କିନ୍ତୁ ରାଜେନ୍ଦ୍ର ବିଶ୍ୱାସ ଯେହେତୁ ଆଗରେ କେତେଥର ଆସି ସାରିଥିଲା, ତ ଏଥିପାଇଁ ସେ ଘର ଭିତରକୁ ପଶିଲା ଆଉ ଗୀତା ପଟେଲକୁ ଧରିକି ଯାହା ଯାହା କରିବାର ଅଛି ସବୁ କରିବାର ଲାଗିଲା। ସେମାନେ ସେ ନିଶାରେ ପୁରାପୁରି ମାତି ଗଲେ। ଆଉ ଏତିକି ଭିତରେ ଖୋଲା କବାଟରେ କେତେବେଳେ ଗଣେଶ ଆସିକି ସେମାନଙ୍କୁ ଏମିତି ହବାର ଦେଖିଦେଲା, ସେମାନେ ଜାଣି ପାରିଲେନି। ସେମାନେ ପରସ୍ପର ମଧ୍ୟରେ ହଜି ଯାଇଥିଲେ। ବିଚାରା 12 ବର୍ଷର ପିଲା, ସେ କିଛି ଜାଣିନଥିଲା। ଆଉ ଯେମିତି ଗଣେଶ ସେମାନଙ୍କୁ ଘର ଭିତରେ ଏମିତି ହବା ଦେଖିକି ବାହାରୁ ହିଁ ଥିଲା, ଆଉ ପଛପଟରୁ ସେ ରାଜେନ୍ଦ୍ର ବିଶ୍ୱାସ ସେଇ ଘର ଭିତରେ ଦୁଆର ବନ୍ଧରେ ଥିବା ବଡ଼ ସୁଖା କାଠ ଧରିକି ତା ମୁଣ୍ଡରେ ଫିଟିଦେଲା। ବିଚାରା ତଳେ ପଡ଼ିକି ଛଟପଟ ହବାର ଲାଗିଲା। ତାକୁ ଭିତରେ ଝିଙ୍କି ନେଲା ଆଉ ଏମିତି ମାରୁ ମାରୁ ପୁରାପୁରି ଜୀବନରୁ ମାରିଦେଲା। ତାକୁ ଗୋଟିଏ ବସ୍ତାରେ ଭରିଲେ, ଘର ଭିତରେ ହିଁ ଗୋଟିଏ କୋଣରେ ରଖି ଦେଇଥିଲେ। ଆଉ ଯେମିତି ସନ୍ଧ୍ୟା ହେଲା, ତା ମା ହିଁ ତାଙ୍କ ଗାଁ ପାଖର ସେଇ ଛୋଟ ଜଙ୍ଗଲରେ ସେ ଗଛ ତଳେ ତା ନିଜ ପିଲାର ଶରୀରକୁ ଖଣ୍ଡ ଖଣ୍ଡ କରିକି କେତେ କେତେ ଦୂରକୁ ପକେଇଦେଲା। ନିଜ ଭୁଲକୁ ଲୁଚିବାକୁ ଯାଇ କେତେ ବଡ଼ ପାପ କଲା। ମୁଁ ଏହି ଭିଡ଼ିଓରେ ମା ଶବ୍ଦଟା ଏପରି ଘଟଣା ପାଇଁ ୟୁଜ୍ କରିବାକୁ ଚାହୁଁନଥିଲି, କିନ୍ତୁ ଯାହା ସତ୍ୟ, ଯାହା ଆମ ସମାଜରେ ଏବେ ହେଉଛି, ତାହା ଆପଣମାନେ ଜାଣିବା ଦରକାର, ଆୱେର୍ ଥିବା ଦରକାର। ଫ୍ରେଣ୍ଡସ୍, ଏଇ ଘଟଣାଟା ଓଡ଼ିଶାର ନୁହେଁ, ବରଂ ମହାରାଷ୍ଟ୍ରର ଅଟେ। ମୁଁ ଓଡ଼ିଶା ଏଥିପାଇଁ ନାଁ ଦେଲି କାରଣ ଲୋକମାନେ ଆଖପାଖର ନ୍ୟୁଜ୍ ହିଁ ଅଧିକ ଦେଖନ୍ତି। ଆଉ ମୁଁ ଜଣାଇବାକୁ ଚାହୁଁଥିଲି ଯେ ପ୍ରକୃତରେ ଏମିତି ବି ଘଟଣା ଘଟୁଛି। ସେମାନେ ସବୁ ଏବେ ଜେଲରେ ଅଛନ୍ତି।